ये वीडियो को बहुत सारा लोक कमेंट करते कि भाई मैं ओडियान करते आम केरला रोचु से आम केरला रोचु केरला फेस्टिवल मत बहुत सारा लोक मत कमेंट करते नहीं ओडिया ट्रांसलेसन करने से ओडिया करी छाड़ी ओडिया ही समस्त जानतु शुणतु कि आमर ओडिशा लोक केमी ओडिशा लोक समस्त जानतु विदेश जे के केरला फेस्टिवल केमी हो ओडिया ही ट्रांसलेसन करके छाड़ी जदिओ किसी आउ जदि आपण मानक किसी दरकार है कि कम जब किसी असुविधा था तो मत कमेंट कर जनातु ഒരു ദേഹത്തിന് തൊഴുക നോക്കേട്ടാ ചുമ്മാ എങ്ങനെ ഫോട്ടോ എടുക്കാൻ നിൽക്കുന്നു ଥର ବୁଲିକିରି ଆସିଲା ପରେ ଗୋଟେ ଜାଗାରେ ଛିଡ଼ା ହେଇ ଘର ମେନ୍ ହାତୀ ଯିଏ ଥିବ ମେନ୍ ହାତୀର ଚାରିପଟ ବୁଲିକିରି ଆସିଲା ପରେ ମେନ୍ ହାତୀକୁ ଯେଉଁ ଠାକୁର ବଜିଥିବେ ହାତୀ ଉପରେ ଯେଉଁ ଠାକୁର ବଜିଥିବେ ସେଠି ଛିଡ଼ା ହେଇକି ପୂଜା କରନ୍ତି ପୂଜା କରିସାରି ତଳକୁ ତିନି ମନ୍ଦିରରେ ପୂଜା କରନ୍ତି ପୂଜା କରିବା ପରେ
ପରେ ସବୁ ପୂଜା ସରିଲା ପରେ ଦେଖନ୍ତୁ ଯେମିତି ଆମର ଜଗନ୍ନାଥଙ୍କ ସାମ୍ନାରେ ମନ୍ଦିର ସାମ୍ନାରେ ସବୁ ସରିଲା ପରେ ପୂଜା ସରିଲା ପରେ ସବୁ ତାକୁ ଖୋଲା ଯାଏ ଯେମିତି ବାନ୍ଧା ନେତ ଯେମିତି ବୁଝନ୍ତି ବାନ୍ଧାଯାଏ ସେମିତି ଉପରେ ଗୋଟେ ବନ୍ଧା ହେଇଛି ସେ ସବୁ ଖୋଲି ସାରିଲା ପରେ ଦେଖନ୍ତୁ ସେ ସବୁ ପୁରା ଲାଷ୍ଟକୁ ଖୋଲାଯିବ
ଚ୍ୟାନେଲକୁ ଆଉ ଅନ୍ୟ କାହାକୁ ଯଦି ଦେଖିବାକୁ ଚାହାନ୍ତି ସେୟାର କରନ୍ତୁ।